ଖେଚୁଡ଼ି ସହିତ ଡାଲମା କାହାର ଅବା ପସନ୍ଦ ନୁହଁ କହିଲେ। ମାନେ ଆମ ଓଡ଼ିଆଙ୍କର ପଖାଳ ପରେ ଯଦି ସେକେଣ୍ଡ ଫେଭରେଟ୍ ଜିନିଷ କ'ଣ ଥିବ ସେଇଟା ହେଉଛି ଖେଚୁଡ଼ି ଡାଲମା। ଯେମିତି କହନ୍ତିନି 12 ମାସରେ 13 ପର୍ବ, ସେ ସଂକ୍ରାନ୍ତି ହେଉ କି କିଛି ହେଉ, ଆଉ ଆମ ଜଗନ୍ନାଥଙ୍କର ବି ସେଇଟା ଅତି ପ୍ରିୟ ଖେଚୁଡ଼ି। ଆଉ ଯେହେତୁ ଆଜି ବାହୁଡ଼ା, ମୁଁ ଆଜି ଘରେ ଖେଚୁଡ଼ି ଡାଲମା ବନେଇଥିଲି। ମାନେ ଖେଚୁଡ଼ି ଡାଲମା କଥା କହିଲେ ନା ବେଶୀ ମନେ ପଡ଼େ ଆମର ମନ୍ଦିରମାନଙ୍କରେ ଯେଉଁ ଖେଚୁଡ଼ିଟା କରନ୍ତି। ଆପଣ ଘରେ ଯେତେ ଯାହା କରନ୍ତୁ, ଯେତେ ଘିଅ ଦିଅନ୍ତୁ, ଶୁଖିଲା ମସଲା ଦିଅନ୍ତୁ, କିନ୍ତୁ ସେ ଯେଉଁ ମନ୍ଦିରରେ ଯେଉଁ ଡାଲମା ଖେଚୁଡ଼ିଟା ହୁଏ ନା, ତାର ଯେଉଁ ବାସ୍ନା ଆଉ ସେ ଫ୍ଲେଭର କାହିଁକି ଜାଣି ଘରେ ଆସେନି। କିନ୍ତୁ ହେଲେ ବି ମୁଁ ଆଜି ବହୁତ ଚେଷ୍ଟା କରିଛି, ଯାହା ଯାହା ମାନେ ସାମଗ୍ରୀ ଲାଗେ ସବୁ ଆଣିକି, ଆଉ ଡାଲମା ପାଇଁ ଗୋଟେ ବାଡ଼ିଆ ଡାଲମା, ଗୋଟେ ବଢ଼ିଆ ମାନେ ଗାଁର ମୁଗ ଯାଇରେ ଯେଉଁ ଆମର ଘର ଭଜା, ଚୁଲି ଭଜା ଯେଉଁ ମୁଗ ଯାଇ ଜାଣିପାରୁଥିବେ, ତାର ଯେଉଁ ବାସ୍ନା, ଆପଣ ଯେତେ ଦୋକାନରୁ କିଣିକି ମୁଗ ଯାଇ ଆଣନ୍ତୁ, ସେ ଯେଉଁ ଘର ଭଜା ମୁଗ ଡାଲି ନା, ସେଇ ଜିନିଷର ମାନେ ଯେଉଁ ଡାଲମା ନା, ତାର ଗୋଟେ ମଜା ବହୁତ ଅଲଗା। ତ ମୁଁ ଆଜି ଚେଷ୍ଟା ବହୁତ କଲି, ଆଉ ସମହାଉ ଖାଇଲା ପରେ ମୁଁ ମାନେ ଏବେ ତ ମୁଁ ଭଏସ୍ ଓଭର୍ ପରେ ଦେଉଛି, ଖାଇଲା ପରେ ମୁଁ ତାକୁ ଜାଣିପାରିଲି ଯେ ହଁ ମାନେ ଚେଷ୍ଟା କିଛି କାଂଶରେ ସଫଳ ହେଇଛି। ଆଉ ଟିକେ ମୋର କ୍ୟାମେରା କ୍ୱାଲିଟି, ମୋର ଭିଡ଼ିଓସ୍କୁ ଟିକେ ଇଗ୍ନୋର କରିବେ, କାରଣ ଘରେ ନର୍ମାଲ୍ ଫୋନ୍, ଗୋଟେ ହାତରେ ଫୋନ୍ ଧରିକି ମୁଁ ସେମିତି ଭିଡ଼ିଓ ସୁଟ୍ କରିଦେଉଛି। କିନ୍ତୁ ହୁଏତ ଭିଡ଼ିଓରେ କ୍ୱାଲିଟି ନଥାଏ, କିନ୍ତୁ ମନରୁ ଯେଉଁ ଭଲ ପାଇବା ଅଛି ଖାଦ୍ୟ ପ୍ରତି, ଆଉ ଖାଦ୍ୟ କେମିତି ବନୁଛି ତାକୁ ଦେଖେଇବାର ଯେଉଁ ଭଲ ପାଇବା ଅଛି, ସେଥିରେ ମୋର କୌଣସି କମି ନାହିଁ। ତେଣୁ ନିହାତି ଭାବରେ ମୋତେ କ'ଣ କହନ୍ତି ମାନେ ସେମିତି ଭଲ ପାଇବା ଦେବେ, ମୋ ଭିଡ଼ିଓସ୍ ଦେଖିବେ, ତାହେଲେ ମୋତେ ବହୁତ ଖୁସି ଲାଗିବ। ଯେଉଁ ଏଫର୍ଟ ଦେଉଛି ସେଇଟା ବି ବହୁତ ଖୁସି ଲାଗିବ। ଆଉ ମୋ ପୁଅର ବହୁତ ପ୍ରିୟ ହେଉଛି ଖେଚୁଡ଼ି ଡାଲମା। ଏଇଠି ମୁଁ ତାକୁ ଗୋଟେ ଗୁଣ୍ଡା ଖୁଆଉଛି, ଦେଖିଲି ସେ କେତେ ଖୁସି ହେଉଛି।